ମୁଁ ରଖୁଛି। ହଁ ମୁଁ ଯାଇ ତୋ ପାଖରେ ରଖିବି। ହଁ ହଁ ଆଉ ମୁଁ ରାଉଡି ଡାକା ସମ୍ମାନି ଦକ୍ଷିଣୀ ଅଣ୍ଡିରା ମୁଁ ରାଉଡି ଡାକା ଦକ୍ଷିଣୀ ଅଣ୍ଡିରା ମୁଁ ରାହୁଲ କାକା ମୁଁ ତତେ ବାନ୍ଧି ଦେବି କାମୁଡିବା ଲୋକ ଅଲଗା କହୁଛି ମୋ ବାଟ ଛାଡ ମୁଁ ଘରକୁ ଯିବି। ହଲୋ ମୁଁ ତତେ କାମୁଡିବିନି ବା କାମୁଡିବା ଲୋକ ଅଲଗା ମୋ ବାଟ ଛାଡ ମୁଁ ଘରକୁ ଯିବି। ଛାଡ କହୁଛି ନା। ଆଉ ବାନ୍ଧିଦେଲେ 10,000 ପାଇବି ଶାଢୀ ତ ବାଟ ଛାଡିଦେବି କଣ ଆରେ ଛାଡ ମତେ କହୁଛି। ହଁ କୁଆଡେ ଗଲ ଭାଇ? ଭାଇ ସେଟାକୁ କହୁଛି ରୋଲିଂରେ ବାନ୍ଧିଲ ଧରେ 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 ରୋଲିଂ ଆଉ ଖସିବାର ଚାନ୍ସ ନାହିଁ ଶୁଣ ଆଉ ଦେରି କରନା ଆକୁ ନେଇ ଗାଡି ଦେଇକି ରଖ ଏଇ ନେ ତୋ ଟଙ୍କା ଆଇ ସେ ଗୋଡ଼ ଛାଡ଼ କରୁଛି ତୁ କାହା କରୁଛି କଣ ଯା ତୋ ସିନେ ନେଇ ଯା ଯା ଦାদା ପାଖକୁ ଏମିତି ମାଲାଣି ଅଫିସ କରନ୍ତୁ ବସ ଡାଇସି ଆରେ ମରିଯିବ ଏଇଟା ଆମେ ଖୋଲ ତାପରେ ସବୁ ହବ ନା Come on,